ଆଜି ବାରଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ବାରଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆଜି ସକାଳୁ ସକାଳୁ ଦୋକାନଗୁଡ଼ିକୁ ପିକେଟିଂ କରିଥିଲେ। ବନ୍ଦ ପାଳନରେ ବୁଦ୍ଧିଜୀବୀ ଓ ଜିଲ୍ଲା ସଂଘର୍ଷ ସମିତିର ସଦସ୍ୟ, ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସଂଗଠନର ନେତୃବୃନ୍ଦମାନେ ସାମିଲ ହୋଇ ସମର୍ଥନ କରୁଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲା ଦାବି ପ୍ରସଙ୍ଗକୁ ଜୋରଦାର ଆନ୍ଦୋଳନ କରାଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକା ଜାମ୍ କରାଯାଇଛି। ଦୋକାନ, ବଜାର, ବସ୍ ଚଳାଚଳ, ଶିକ୍ଷା ଅନୁଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରତିଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କଣ୍ଟାବାଞ୍ଜି ସହରକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିବା ଫଳରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଆଜି ବାରଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ବାରଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କ'ଣ ରହିଛି ବନ୍ଦର ପ୍ରଭାବ, ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଭୁବନେଶ୍ୱର ହଂସ, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ମାଧ୍ୟମରେ। ଭୁବନେଶ୍ୱର, ଆଜି କଣ୍ଟାବାଞ୍ଜି ବାରଘଣ୍ଟିଆ ବନ୍ଦ ଆମେ ଦେଖିପାରୁଛୁ, ବର୍ଷା ହେଉଛି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ପିକେଟିଂ ଯେଉଁ ଧାରଣା ଦିଆଯାଇଛି, କ'ଣ ରହିଛି ବନ୍ଦର ପ୍ରଭାବ, ବିଶେଷ କରି ବନ୍ଦ କେତେ ଦୂର ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇଛି? ଦେଖନ୍ତୁ ନିବେଦିତା, ବର୍ତ୍ତମାନ ଯୋଉ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ବାର ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଏହି ବନ୍ଦ ଡାକରାରେ ଗୋଟେ ପ୍ରକାର ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଯୋଉ ଅଛି, ଧର୍ମାନୁଷ୍ଠାନ ଗୁଡିକ ବନ୍ଦ ରହିଛି। ଶହ ଶହ ଗାଡି ମଧ୍ୟ ଏ ଯୋଉ ରାଜ୍ୟ ରାଜପଥ ଗୁଡ଼େ ଅଟକି ରହିଛି। ତେବେ ବର୍ଷା ସତ୍ତ୍ୱେ ମଧ୍ୟ ଯୋଉ ଜିଲ୍ଲା ଯୋଉ ସ୍ୱତନ୍ତ୍ର ଯୋଉ ଜିଲ୍ଲା ଦାବି ନେଇ ଯୋଉ ସଂଘର୍ଷ ସମିତି ଅଛି, ସେ ସଂଘର୍ଷ ସମିତି ପକ୍ଷରୁ ଆଜି ବାର ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏଥିରେ ଯୋଉ ରାଜନୈତିକ ଦଳ ସହିତ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା ମାନେ ସାମିଲ ହୋଇଛନ୍ତି। ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଯୋଉ ବାର ଘଣ୍ଟିଆ ବନ୍ଦ ପାଳନ ଅଛି, ଏଇ ବାର ଘଣ୍ଟିଆ ବନ୍ଦ ପାଳନରେ ସମସ୍ତେ ସାମିଲ ହୋଇଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ଜିଲ୍ଲା ସଂସଦ ସମିତିର ସଭାପତି, ଯେମିତିକି ବର୍ଷା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଜାରି ରହିଛି, ଆଲୋଚନା କରିବା। କ'ଣ କହିବେ ଆପଣ? ଆଜ୍ଞା, କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇକରି ବାର ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦରେ ସହର ସବୁ ଅନୁଷ୍ଠାନ, ସଂଘ, ଜାତି ସମାଜ ସମସ୍ତେ ଆସିକି ସମର୍ଥନ ଜଣାଉଛନ୍। ଆଉ ଅନେକ ଦିନରୁ ଆମେ ଦାବି କରି ଆସୁଛୁ ଜିଲ୍ଲା ଦାବି, ସେଥିର୍ଲାଗି ସରକାରଙ୍କୁ ଅନୁରୋଧ ରଖୁଛୁ ସ୍ୱତନ୍ତ୍ର ଜିଲ୍ଲା କଣ୍ଟାବାଞ୍ଜିକେ ଘୋଷଣା କରାଯାଏ। ଆଲୋଚନା କରିବା, ଯୋଉ ବୋଲି ଭାବେ ବର୍ଷାରେ ମଧ୍ୟ ଆନ୍ଦୋଳନ ଜାରି ରହିଛି, କ'ଣ କହିବେ ଆପଣ? କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତାରେ କ'ଣ ଆପଣଙ୍କୁ ମିଳିବ? ଆମେ ତ ସମାଜୀୟ ନିଜେ ଇଏ କରୁଛୁ, ଫିଲ୍ କରୁଛୁ ଯେ ଆଜି ଦେଖୁ ଏତେ ବର୍ଷା ସତ୍ତ୍ୱେ ବି ଆମର ଜନସାଧାରଣ ସମସ୍ତେ ଆସିକି ସାମିଲ ହେଇଛନ୍। ଜିଲ୍ଲା ସଂଘର୍ଷ ସମିତି ତରଫରୁ ଯୋଉ ଆହ୍ୱାନ କରାହେଇଛି କଣ୍ଟାବାଞ୍ଜି ଜିଲ୍ଲା ଲାଗି, ସେଥିଲାଗି 6ରୁ 6 ଆମର ଆନ୍ଦୋଳନ ଚାଲିବା। ଆର୍ ଦେଖୁନ ଆଜି ଟୋଟାଲ ମାର୍କେଟ ବନ୍ଦ ଅଛେ, ଅଲଦୋ ଆମେ ଇନେ ଏକା ଅଛୁ, କୌଣସି ଦୋକାନ ବଜାର କୌଣସି ଗାଡ଼ିଟେ ନେଇ ପାସ୍ କରବା। ତ ଇ ଯେନ୍ ଜିଲ୍ଲା ଦାବି ଲାଗି ଯେନ୍ ଆନ୍ଦୋଳନ ଚାଲିଛେ, ଏଥିରେ ଆମର 3ଟା ବ୍ଲକ ସାଙ୍ଗେ ଏନ୍ଏସି ତଥା ଆପଣଙ୍କ ଉପାନ୍ତ ଅଞ୍ଚଳ ଯେନ୍ ରଙ୍ଗମୁଣ୍ଡା, ଆପଣଙ୍କର ବେଲପଡ଼ା, ଲାଠର ଅଛେ, ସେମାନେ ବି ଆମକୁ ସପୋର୍ଟ କରୁଛନ୍। ତ ଇ ଯେନ୍ ଜିଲ୍ଲା ଦାବି ଆମେ ବହୁତ ଦିନ ତ ଦାବି ହେ, ଆଉ ଏଟାକେ ସରକାର ନିଶ୍ଚୟ ମାନ୍ୟତା ଦେବେ ବୋଲି ଆମକୁ ଭାଗ ଦେବା। ଦେଖନ୍ତୁ ଏ ଯୋଉ କଣ୍ଟାବାଞ୍ଜି ଯୋଉ ଜିଲ୍ଲା ମାନ୍ୟତା ଦାବି ନେଇ ବଙ୍ଗମୁଣ୍ଡା, ତୁରିକେଲା, ମୁରିବାହାଲ ଏବଂ ଯୋଉ ହଉଛି ପାଟନାଗଡ ଉପଖଣ୍ଡର ଖପରାଖଣ୍ଡ ବ୍ଲକର ଯୋଉ ଲାଠୋର ଅଞ୍ଚଳ ଏବଂ ବେଲପଡ଼ା ଅଞ୍ଚଳ ମଧ୍ୟ ଲୋକମାନେ ସମର୍ଥନ କରିଛନ୍ତି। ସିଧାସଳଖ ଜଣେ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର, ଜିଲ୍ଲା ମାନ୍ୟତା ହେଲେ ଆପଣଙ୍କୁ କ'ଣ ସୁବିଧା ମିଳିପାରିବ? କ'ଣ କହିବେ? ବହୁତ ସୁବିଧା ମିଳିବ ଆଜ୍ଞା, ଆମର ଏଠି ହଉଛି କଣ୍ଟାବାଞ୍ଜି, ତୁରିକେଲା, ମୁରିବାହାଲ, ଖପରାଖୋଲ, ବେଲପଡ଼ା, ପାଟନାର ଆଜ୍ଞା କେନ୍ଦ୍ର ଜାଗା, ଏବଂ ଲକ୍ଷ ଲକ୍ଷ ଲୋକ ଆଜ୍ଞା ସୁବିଧା ପାଇବେ। ତେଣୁକରି ଆମର ହେଲା ଆଜି ବହୁତ ଦିନ ହେଇଗଲା, ଏଇଟା ସବୁ ଭିତ୍ତିଭୂମି ଅଛି ଆଜ୍ଞା, ଆମର କେନ୍ଦ୍ର ହଉ, ଗୋପାଳିକ ଦିଷ୍ଟ ହଉ, ଐତିହାସିକ କେନ୍ଦ୍ର ହଉ, ସବୁ ଦିଷ୍ଟିରୁ ଆଜ୍ଞା ଆମର କଣ୍ଟାବାଞ୍ଜି ସାଙ୍ଗ ଅଛେ। ତେଣୁ ଆମେ ସରକାର ପାର୍ଟି ଯାତ୍ରା ଦାବି କରୁଛୁ ବହୁତ ଦିନ ହେଇଗଲା, ତେଣୁ ସରକାର ଆମେ ନିଶ୍ଚିତ ଭାବେ ବିଚାର କରି ନିଶ୍ଚିତ ଆମେ ଆମର ମାନ୍ୟବର ବିଧାୟକ ମହୋଦୟ ବହୁତ ଜୋରରେ କଲେ ଏବଂ ଆମେ ସମର୍ଥନ କରୁଛୁ ଯେ ଆହୁରି ଜୋର ସୋରରେ ଆମେ ଜିଲ୍ଲା କଲ୍ୟାଣ ଜିଲ୍ଲାକୁ ଦାବି କରୁଛୁ। ଦେଖନ୍ତୁ ସିଧାସଳଖ ମୁଁ ନେବି, ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଦେଖେବେ ଭିଜୁଆଲ ଟୋଟାଲ ଦେଖନ୍ତୁ, ଏ ବର୍ଷାରେ ମଧ୍ୟ ସେମାନେ ଆନ୍ଦୋଳନ ଗୋଟେ ପ୍ରକାର ଜାରି ରହିଛି। ତେବେ ଏଇ ଯୋଉ ଭିଜୁଆଲ ଅଛି ଦେଖନ୍ତୁ, ଏ ଯୋଉ ଲୋକମାନେ
बर्षा सत्वे बंद रो प्रभाव देखा दुकान बजार गुड़िक बंद रही यातायात ठप हो जाती कंटाबाजी को जिला मान्यता दाबी तुरंत समाधान दाबी पूरण से धारणा ए प्रतिवाद बहुत बहुत धन्यवाद हुलेश्वर हंस कंटाबाजी प्रतिनिधि सीधा लाइव जोड़ी अधिक सूचना दूसरे।